ଆଜି ଆମ ଜୀବନରେ କିଛି ଛୋଟ ଉଦାହରଣ ଦେଇ କହିବା। ଭଗବାନ ସ୍ୱୟଂ ଏକା ରହନ୍ତି ନାହିଁ, କାରଣ ସ୍ୱୟଂ ଭଗବାନ ସର୍ବଶକ୍ତିମାନ ଏ କଥା ପ୍ରତ୍ୟେକ ପ୍ରାଣୀ ଜାଣିଛନ୍ତି କି ଜାଣିବାକୁ ବି ମଧ୍ୟ ଚେଷ୍ଟା କରନ୍ତି। ଏବଂ ଯଦି ଭଗବାନ ଥିବେ, ଭକ୍ତ ନଥିଲେ ଭଗବାନଙ୍କର କୌଣସି ସ୍ଥିତି ନଥାଏ। ଯଦି ଭକ୍ତ ଥିବେ, ଯଦି ସ୍ୱୟଂ ପରମେଶ୍ୱର ନଥିବେ, ତେଣୁ ଭକ୍ତର କୌଣସି ସ୍ଥିତି ମଧ୍ୟ ନଥାଏ। ଜଣେ ଡକ୍ଟର ହେଇଥିବେ, ଯଦି ଡକ୍ଟର ପାଖରେ ଯଦି ଜଣେ ରୋଗୀ ନଥିବେ, ସେ ଡକ୍ଟର ପାଠ ବୃଥା ହୋଇଯିବ। ଜଣେ ବ୍ରହ୍ମଜ୍ଞାନୀ ହୋଇଥିବେ, ତାଙ୍କର ଜ୍ଞାନକୁ ଜଣେ ଯଦି ଶୁଣିବାକୁ ନଥିବେ, ତେଣୁ ସେ ବ୍ରହ୍ମଜ୍ଞାନ କୌଣସି କର୍ମରେ ଲାଗିବ ନାହିଁ। ଏହା ସତ୍ୟ। ଆମେ ଭୋଜନ ତିଆରି କରିବା, ତେଣୁ ଜଣେ ଯଦି ଖାଇବାକୁ ନଥିବେ, ତେଣୁ ସେ ଭୋଜନର ମାନେ କିଛି ନାହିଁ। ପୁଷ୍ପ ଫୁଟିଥିବ ଏବଂ ପୁଷ୍ପ ପୂଜିବା ପାଇଁ ପରମବ୍ରହ୍ମଙ୍କ ଚରଣ ଯଦି ନଥିବ, ସେ ପୁଷ୍ପର କୌଣସି ମୂଲ୍ୟ ନାହିଁ। ଆମର ଜୀବନ ଏବଂ ପ୍ରାଣ ମଧ୍ୟ ଅଛି। ଯଦି ଆମ ପାଖରେ ସ୍ୱୟଂ ପରମବ୍ରହ୍ମ ନଥିବେ, ତେଣୁ ଏ ଜୀବନ ବୃଥା, ସମ୍ପୂର୍ଣ୍ଣ ବୃଥା। କି ଯଦି ଆମ ପାଖରେ କୌଣସି ସଂସାର ମଧ୍ୟ ନଥିବ, ତେଣୁ ଏ ଜୀବନର ପ୍ରାଣର କିଛି ମାନେ ନାହିଁ। ଆମେ କର୍ମ କରିବୁ, ଯଦି ଧନ ଅର୍ଜନ କରିବୁ, ଯଦି ସତ୍ୟ କର୍ମରେ ଲାଗି ପାରିବା, ତେଣୁ ସେ ଧନ ସମ୍ପୂର୍ଣ୍ଣ ବୃଥା ହୋଇଯିବ।